ବାପା ଭାତ ଆଣିଛି ଆସ ଖାଇନିଅ। ବେଳ ସେ ତିନି ପହର ହେଲାଣି, ଆଗ ଖାଇନିଅ। ଆରେ ମା, ଘରେ ତ ଚାଉଳ ନଥିଲା, ଭାତ ଆଣିଲୁ ତୁ? କମଳି ପାଖରୁ ବିକୁଜା ଚାଉଳ ଉଧାର ଆଣିଛି। ହଉ, ହରି Hey, Lamar! ଖରାରେ ଜମିଦାର ପକେଇଛି। ଦେଇପାରିବି ନାହିଁ, କାଳ ମହାରାଜ, ପେଟକୁ ମୁଠାଏ ଭାତ ନାହିଁ। ଏଇ କୈଫତ ଜମିଦାର ପୂଜା କଥା କିଏ ସତର ତୁରନ୍ତ ପ୍ରଶ୍ନ ଦୌଡ଼ିବ? ଗୁମାସ୍ତ, ମୁଁ ନିଜେ ଜମିଦାରଙ୍କ ପାଦ ତଳକୁ ଆସିଲି, ସେଇଠି ସବୁ ହାଜିର କରିବି। ଏ ସମୟ ଫସଲଟା କଥା କେବେ କେବେ କୋଉ ଭାଇ ଗୁମାସ୍ତ, ଘରେ ତ ମୋର ତିନି ଦିନ ଚୁଲି ତଳେ। ଏମିତି ମୁଣ୍ଡ ବଢ଼େଇ ଚଳିବ? ସମସ୍ତେ ଏମିତି କହିଲେ ଜମିଦାର ତୁ କଣ କହିଲେ? ତୁ କଣ କହୁଛୁ? ଏଇ ନା ଦବୁ ନା ନାହିଁ ପ୍ରତ୍ୟେକ କଥା କୋଉ ଭାଇ ବାବୁ, କୋଉଠୁ ଦେବି? ବାବୁ ବାପା ଭାତ ଗଣ୍ଡେ ଖାଇଦେଲେ ଯିବ। ଆଉ ଆମେ ତାକୁ ଠିଆ ହେଇ ଅନୁସରଣ କରିବୁ। କାଲିଠୁ ବା କିଛି ଖାଇନି, କେହି ଗୋଟେ ଲାଗିବ ଭାତ ଗଣ୍ଡେ ଖାଇବାକୁ। ତମେ ଚାଲ, ସେ ପଛେ ପଛେ ଯାଉଛନ୍ତି କଚେରୀ ବେଳକୁ। କହିଲା କଣ ନା ବାପା ତାର ଭାତ ଖାଇବ। ଏ ତମ ସାମ ବୋକା ଗୋବରିକା ଠିଆ ହେଇ ରହିଲ କାହିଁ? ତ ଭିଡ଼ ଚାଲ। ହାତରେ ଦିଉଣା ଭାତ, ଦିଉଣା ଭାତ ନ ଖାଇଲେ ସେ ବାଟରେ ବାଟେ ମରିଯିବ।
କେମିତି କରି ପକେଇବ ସେ ପୁରା ସାଇକେଲ ପାଇଁ ଶୁଣ ଆମେ ସମସ୍ତେ ଅଳି ବସିଲେ ସେମାନଙ୍କୁ ଆଜି ଛାଡ଼ିଯିବାକୁ ତର ପଡ଼ିବନି ଆମେ ରାଣ୍ଡ ଛେଣ୍ଡ ଗାଁ ମାରିବୁ ମହତ ଘେନି ରହିବୁ କେମିତି ତମେ ତ ଖୋଜିଲେ କୋଉ କୂଅ ପୋଖରୀ ଖୋଜିନି ଆଜି ସକାଳୁ ରାତି ନ ପାହୁଡ ମଣିତ୍ରୀ ଗଳରେ ନାଗ ଲାଗିବ ଖୋଜଣା କେହି ନୁହଁ ହଁ ଆମ ବାପ ଯାଦୁ ନିଷ୍କଳ ହୋଇକି ଚାଷ କରି ପେଟ ପୋଷୁଥିଲେ ଆମେ ଶାନ୍ତି ଋଣ କରିବା ଆମେ ଶାନ୍ତି ବଣୁ କାଠ ଆଣିବା ଦେଖିବା କିଏ କ'ଣ କରିବ ଆମ ଦେଶ ଆମ ଜମି ଆମ ଗଛ ଆମ ଜଙ୍ଗଲ ସେମାନେ କହିବା କିଏ କହିବା କାହାକୁ ଆପଣ ଆସୁନ ତ ଭେଣ୍ଡି ସେଇଆ ପରା ଆମ ଲୋକେ ତାଙ୍କୁ ଭେଦ ପକାଉନଥିଲେ ଫେରିକିନା ତାଙ୍କ ବାପ ଆସି ଆମର କିଛି କରିବେ କାଲିର ବାବରା ମୁଣ୍ଡ ଚକରା ଆଜି ସାଇ ବାବାର ମୁରବି ମୁଣ୍ଡରେ ନାଲି କଥା ମିଳିନି ଆଉ ସେଇ ହିନ୍ଦଚନ୍ଦ୍ର ମାନୁନାହିଁ ଆରେ କହୁଛି କଣ ନା କର ଦିଅ ସେ ପୁଣି କୋଉଠୁ ନୁହେଁ ଟଙ୍କା ଏ ଟଙ୍କା ଆମେ ପାଇବୁ ଯୋଉଠୁ ନା ଆମେ ଅବିକା ସରିବା ନାହିଁ ଗୁଳି ମାରିବ ତ ମାରୁ ସବୁ ପ୍ରଜା ମୂଳ ପଛ ବେଳେ କରା ସେ କୋଉଠୁ ପାଇବ ହଁ ଏ ଅବିଚାର ବ୍ୟବସାୟ ଏ ଅନ୍ୟାୟ ଆମେ ଅସହ୍ୟ ଆମେ ସେ ହାତ ଗଣତି ବେଟା ଫେରିକି କୁଆଡ଼େ ଉଡ଼ିଯିବେ ଜଣେ ଦେଶ ପ୍ରେମୀ ଜୟ ରାଜଗୁରୁଙ୍କୁ ଦି ପଡ଼ା କରି ଚିରିଦେଲେ ବୋଲି ସିନା ରାଜାମାନେ ଦାନ୍ତରେ ତୀରଣ ଧରି ଶରଣ ପଶିଲେ କିନ୍ତୁ ଆମେ ମରି ପଛେ ଶରଣ ପଶୁ ନାହିଁ ସେ ଫେରିକି ଏମିତି କୋଉ ଗାଈର ଗୋବର ଯେ ସେମାନଙ୍କ କଥା ମାରିବାକୁ ଆମେ ବାଧ୍ୟ ବିଦେଶୀ ସେମାନଙ୍କ କଥା ମାରିବାକୁ ଆମେ ବାଧ୍ୟ ନୁହଁ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି କରିଅସି ଏ ବାଟି ମା ପାଇଁ ଆମେ ଜୀବନ ଦେବା ପଛେ ହେଲେ କର ଦେବାନି ନା କଦାପି ନୁହେଁ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍ जननी जन्मभूमिश्च स्वर्गदपि गरीयसी जननी जन्मभूमिश्च स्वर्गदपि गरीयसी जननी जन्मभूमिश्च स्वर्गदपि गरीयसी ପରେ ଆସ ବାବୁ ସକାଳୁ ନ ଖାଇ ନ ପିଇ ବସିଛନ୍ତି ନାଇଁ ନାଇଁ ଭିତରକୁ ଆସ ଆସ ମଳି ଆଇମାନ କବିଚନ୍ଦ୍ର ଗୀତାବଳି ଚାରିଖଣ୍ଡ ନେଇ ଆସିବ ନା କ'ଣ ଆଜ୍ଞା ମୁଁ ପ୍ରତିଭା ମୁଁ ଆପଣଙ୍କର ସାହିତ୍ୟ ସୃଜନ ଦର୍ଶନ ଉପରେ ଗବେଷଣା କରୁଛି ତା ଛଡ଼ା ଓଡ଼ିଶା
ଛନ୍ଦ ପରିପାଟି କରିଛି। ଦ୍ୱିତୀୟ ଖଣ୍ଡ ଲଘୁ ସଙ୍ଗୀତ, ଯାହା ଏବେ ଚଳଚ୍ଚିତ୍ର ଅବତାରରେ ବାଜୁଛି। ଆଉ ତୃତୀୟ ଓ ଚତୁର୍ଥ ଖଣ୍ଡରେ ତୃତୀୟ ଖଣ୍ଡରେ ଭଜନ, ଜଗନ୍ନାଥ ପୁରାଣ ଓ ମାଙ୍କ ଭଜନ ସବୁ ଅଛି। ଚତୁର୍ଥ ଖଣ୍ଡରେ କେବଳ ପଲ୍ଲୀ। ଆପଣଙ୍କର ଚତୁର୍ଥ ଖଣ୍ଡ ଗୀତାବଳୀରେ କେତୋଟି ପରିଗୀତ ସ୍ଥାନ ରହିଛି? ପଲ୍ଲୀ ଖଣ୍ଡରେ 225ଟି ପଲ୍ଲୀ ଗୀତ ସ୍ଥାନ ରହିଛି। ହୋଇଗଲା ସେତିକି? ମୁଁ ମୋ ନିଜ ଗୀତ ଗାଇ ଏଚଏମ୍ରେ ରେକର୍ଡ କରିଛି ଅନେକ ଗୀତ। ସେସବୁ ଏବେ ଗ୍ରାମୋଫୋନ ରେକର୍ଡରେ ସୁରକ୍ଷିତ। ସେଥିରେ ଓଡ଼ିଶୀ, ଛାନ୍ଦ, ଲଘୁ ସଙ୍ଗୀତ, ଆଧୁନିକ ଗୀତ ସବୁ ଅଛି। ଏବେ ମଧ୍ୟ ମୋର 5 ଖଣ୍ଡ ଗୀତାବଳୀ ଅପ୍ରକାଶିତ। ଏହା ପୁଣି କୋଉ କବିତା ମାନଙ୍କୁ ନେଇ ପ୍ରକାଶ ପାଇବ? ସେସବୁ ସଂକୀର୍ତ୍ତନ ସଙ୍ଗୀତ ଓ ବୈଷ୍ଣବ ଗୀତାବଳୀ ନେଇ ପ୍ରକାଶିତ। ସତରେ ଆପଣ ବାସ୍ତବରେ କବିଚନ୍ଦ୍ର। ଅସାଧାରଣ କବି ପ୍ରତିଭାକୁ ନେଇ ଆପଣଙ୍କ ଜନ୍ମ ସାର୍ଥକ ହୋଇଛି। ଆଉ ଆଜି ମୋର ଏହି ସାକ୍ଷାତ ଅଧିବେଶନ ମଧ୍ୟ ସାର୍ଥକ ହୋଇଛି। ଚନ୍ଦ୍ର ଲୋକର ସ୍ନିଗ୍ଧ ଶୀତଳତା ସହ ମନଛୁଆ ରସାଳ କବିତାର ସ୍ରଷ୍ଟା ହେଉଛନ୍ତି ଆପଣ। ଆଜ୍ଞା ପ୍ରଣାମ। ମତେ ଏଥର ଯିବାକୁ ଅନୁମତି ଦିଅନ୍ତୁ। ବନମାଳୀ, ବନମାଳୀ, ପ୍ରତିଭାକୁ ଛାଡ଼ି ଦେଇ ଆସ। ହଁ, ପ୍ରତିଭା, ଏ ଗୀତାବଳୀ 4 ଖଣ୍ଡ ତୁମ ଗବେଷଣା କାଳରେ ଆସିବ। ଆଜ୍ଞା ଆସୁଛି। ହଁ। ବନମାଳୀ, ପାଣି ଗ୍ଲାସଟା ମୋତେ ଦିଅ। ଖାଇଦିଏ। ଅଦା ଅଦା ଆପଣଙ୍କୁ ମୋ ତରଫରୁ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଜାନୁଆରୀ 24 ତାରିଖ ନା ସାଧାରଣତନ୍ତ୍ର ଦିବସ ନାହିଁ? ଆପଣ ଯୋଉ କଥା ନା ନ ଜାଣିଲା ଭଳି ଏତେ ପ୍ରହସନ କାହିଁକି କରୁଛନ୍ତି ଯେ? କିଛି କଥା କ'ଣ କହୁନୁ? ଏତେ ଗୌରଚନ୍ଦ୍ରିକା କ'ଣ ପାଇଁ? ଆଜି ସକାଳୁ ଆକାଶବାଣୀ ଘୋଷଣା କରିଛି 3 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱକୁ ପଦ୍ମଶ୍ରୀ ଉପାଧି ଦିଆଗଲା ବୋଲି। ସେମାନେ ହେଲେ କବିଚନ୍ଦ୍ର କାଳିଚରଣ, କେଳୁଚରଣ ମହାପାତ୍ର ଓ ସତ୍ୟନାରାୟଣ ରାଜଗୁରୁ। ଏଇ କଥା ତ ପୁରୁଣା ହେଇଗଲାଣି। ଏ ବୁଢ଼ା ବୟସରେ 75 ବର୍ଷ ଅତିକ୍ରମ କଲା ପରେ ଭାରତ ସରକାରଙ୍କ ମନେ ପଡ଼ିଲା ପଦ୍ମ ପୁରସ୍କାର। ଏ ପୁରସ୍କାର ମୁଁ ଗ୍ରହଣ କରୁନି। କିନ୍ତୁ କାହିଁକି ଏତେ ବଡ଼ ଜାତୀୟ ପୁରସ୍କାରକୁ କିଏ କ'ଣ ଅଗ୍ରାହ୍ୟ କରେ? ଇତିହାସ ପକ୍ଷରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମାନ ଓ ସମ୍ବର୍ଦ୍ଧନା। ଭାରତ ସରକାରଙ୍କୁ କ'ଣ ଲେଖିଛି ପଢ଼। ହଁ, ଏକଥା ଠିକ୍। ଆପଣ ଗଜପତିଙ୍କ ଦ୍ୱାରା କବିଚନ୍ଦ୍ର ଉପାଧି ପାଇଛନ୍ତି। ଏକଥା ବି ଠିକ୍ ଯେ ଓଡ଼ିଶାର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ଆପଣଙ୍କୁ ନାଟ୍ୟାଚାର୍ଯ୍ୟ ଉପାଧି ଦେଇଛି। ପୁଣି ଭାରତ ସରକାରଙ୍କ ସଙ୍ଗୀତ ନାଟକ ଏକାଡେମୀ ବି ଆପଣଙ୍କୁ ରତ୍ନ ସମ୍ମାନ ଦେଇ ଫେଲୋସିପ୍ ପ୍ରଦାନ କରିଛି। କିନ୍ତୁ ଅଜା, ବିଳମ୍ବିତ ହେଲେ ବି ଭାରତ ସରକାରଙ୍କ ଏହି ସମ୍ମାନକୁ ଆପଣ ଗ୍ରହଣ କରିବା ଉଚିତ। ଏ କାଳିଚରଣ ସାହିତ୍ୟ, ସଙ୍ଗୀତ, ନାଟକ ଆଉ ନୃତ୍ୟ ଜଗତରେ ଅନେକ ବର୍ଷ ସାଧନା ଦେଲେ ଆଜି ଯାହା ପାଇଛି ସେତିକି ତା ପାଇଁ ଯଥେଷ୍ଟ। ଦେଶବାସୀଙ୍କ ପାଇଁ ମୁଁ କବିଚନ୍ଦ୍ର, ନାଟ୍ୟାଚାର୍ଯ୍ୟ, ଆଉ ଇଏ ପଦ୍ମ ପୁରସ୍କାର କଥା। ଏ ରାଷ୍ଟ୍ରୀୟ ସମ୍ମାନକୁ ଅବମାନନା କରିବା ମୋ ବିଚାରରେ ଭୁଲ। ମୁଁ ଅବମାନନା କରୁଛି? ଭାଇ ରାଜନୈତିକ ରାଷ୍ଟ୍ରନାୟକ ମାନେ ତ ଅବମାନନା କରୁଛୁ। ସମୟ ଆସିଲେ ତା ବୁଝିପାରିବି। ରାଷ୍ଟ୍ରୀୟ ମର୍ଯ୍ୟାଦାକୁ ଅଗ୍ରାହ୍ୟ କରିବା ଆପଣଙ୍କ ନିଜସ୍ୱ ଚିନ୍ତାଧାରା। କ'ଣ ଜାଣ ତମେ ମୋ ମନ ଜୀବନରେ ସବୁ ପାଇବି, ଘର ପରିବାର ସବୁ ପାଇବି, ସମସ୍ତେ ମୋତେ ଦୂରେଇ ଯାଇଛି। ବାପା ଚାଲିଗଲେ, ବୋଉ ବି ଚାଲିଗଲା। ଯାହାର ହାତ ଧରି ଏ ସଂସାରକୁ ଆଣିଥିଲି
जीवन सारा मान अभिमान राग रुषा करी देशरे से भी दुनिया छाड़ा आज मु देखा छुआ को कोई भी बड़ी तेरे निज हाथ रे गई से उन्हीं समस्त से चली गई आज तो प्रभु श्री जगन्नाथ अब वहां चर्चित को सहारा बिना पकड़ अछि बुझिले मत ये पद्म पुरस्कार मते टिके में आकृष्ट करबी ठीक अछि दादा आपण एबे विश्राम करन मु जाउछि ପରେ ଆସିବି स्मृति तुम्हें रुक रुक तुम्हें सोचते हमें जाने तुम्हें हमको
ସ୍ୱପ୍ନ ଦେଖି ଆସିଥିଲି ଭଲ କଳାକାରଟେ ହେବି ବୋଲି ହେଲେ ମୁଁ ପାଇଲି କ'ଣ? ଆମକୁ ନଚାଇ ତୁମେ ବାହା ନେଲ ଆଉ ଆମେ ଯୋଉଠି କଳାକାର ରହୁଥିବ ଏଠି କଳା ବଞ୍ଚିବ କେମିତି? ଆମେ ବି ବଞ୍ଚିବାକୁ ଚାହୁଁ, ସମାଜରେ ପ୍ରତିଷ୍ଠା ଚାହୁଁ। ଯୁଗ ବଦଳୁଛି ହେଲେ ଆମେ ସବୁ କଳାକାର ଦଳିତ ପତିତ ହେଇଛୁ କାହିଁକି? କୁହ, ଉତ୍ତର ଦିଅ, କୁହ, ଉତ୍ତର ଦିଅ, କୁହ, ଉତ୍ତର ଦିଅ, କୁହ, ଉତ୍ତର ଦିଅ। ନାଇଁ, ତମେ ଭୁଲ କରୁଛ। ତମେ ସମସ୍ତେ ଜଣେ ଜଣେ ପ୍ରତିଷ୍ଠିତ କଳାକାର ହେଇଛ। ଏ ସମାଜରେ ତୁମମାନଙ୍କ ଏମିତି ଆଦର ଅଛି, ହେଲେ ମୁଁ କ'ଣ ପାଇଛି? ନା ଅର୍ଥ ନା ଗତିପତି କିଛି ବି ପାଇନି। ମୋର ଭରିଛି ସବୁ କିଛି। ପରିବାର ପ୍ରିୟଜନ ସମସ୍ତେ ମୋତେ ଛାଡ଼ିଦେଲେ। ମୁଁ ତ ଓଡ଼ିଶା କ୍ରିକେଟ ଭାଙ୍ଗିନଥିଲି। ତମେମାନେ ସମସ୍ତେ ମିଶି ଓଡ଼ିଶା କ୍ରିକେଟ ଭାଙ୍ଗିଦେଲ। ଆଜି ଏ ମଞ୍ଚ ଅଛି, ଆସ ଅଭିନୟ କର, ପଇସା ରୋଜଗାର କର, ଆସ। ଏବେ ବି ଜାତି ତୁମ ମାନେ ଆମନ୍ତ୍ରଣ କରୁଛି, ଆସ। କଳାର ଶେଷ ନାହିଁ କି କଳାକାର ମୃତ୍ୟୁ ନାହିଁ, ସିର ଅମର ସେ। ଜାତି ତୁମମାନଙ୍କୁ ସସମ୍ମାନ ନିମନ୍ତ୍ରଣ କରୁଛି, ଆସ ଅଭିନୟ କର, ଆସ ଆସ ତୁମମାନେ, ଆସ। ଶେଷ ନାହିଁ କି କଳାକାର ମୃତ୍ୟୁ ନାହିଁ, ଚିର ଅମର ସେ। କଳାର ଶେଷ ନାହିଁ କି କଳାକାର ମୃତ୍ୟୁ ନାହିଁ, ଚିର ଅମର ସେ। କଳାର ଶେଷ ନାହିଁ କି କଳାକାର ମୃତ୍ୟୁ
ଆଜି ଏ ଅନ୍ତିମ ସମୟରେ କେହି ଜଣେ ବି ମୋ ସହିତ ନାହାନ୍ତି। ଆଜି ମୁଁ ନିଃସଙ୍ଗ ନାୟକ। ପାଣି ପାଣି ଅଜାଙ୍କ ଦେହ ବହୁତ ଅସୁସ୍ଥ। ଆପଣଙ୍କ ଡାକ୍ତର ଦେଖେଇ ନା କହିବେ କି କଷ୍ଟ? ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ରେ। ଦୁଃଖ କେବଳ ଏତିକି ଯେ ଏଇ ବନମାଳିର ଦିନ ପାଇଁ କିଛି କରିପାରିବି ନା। ତୁମେ ତାଙ୍କ କଥା ବୁଝିବ। ପ୍ରଭୁ ଜଗନ୍ନାଥ Sukhੀ